ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡରୁ ପୁଣି ଥରେ ଗଡ଼ିଲା ବସ୍ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା କରି ଚିତାପଟ ମାରିନେଲେ ଘରୋଇ ବସ୍ ମାଲିକ ସଂଘ। ସେମାନଙ୍କର ହିଁ ଜିଦ୍ ରହିଲା ବସ୍ଷ୍ଟାଣ୍ଡର ମରାମତି କରିବା ପାଇଁ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ 26 ତାରିଖରୁ ବିଡିଏ ପକ୍ଷରୁ ବସ୍ଷ୍ଟାଣ୍ଡକୁ ବନ୍ଦ କରି ଦିଆଯାଇଥିଲା। ଏହାର ପ୍ରବେଶ ପଥକୁ ମଧ୍ୟ ଖୋଲି ଦିଆଯାଇଥିଲା। ଏ ସମ୍ପର୍କରେ ଜଗଦଲପୁର ଗାଁ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ଯେଉଁ ବସ୍ ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିଲା, ଏବେ ବର୍ତ୍ତମାନ ଚଳାଚଳ ଆରମ୍ଭ ହୋଇଛି ଏବଂ ଯାତ୍ରୀ ଯେଉଁ ହନ୍ତସନ୍ତ ହେଉଥିଲେ, ବର୍ତ୍ତମାନ ଏକ ପ୍ରକାରର ଯାତ୍ରୀ କ'ଣ କ'ଣ ସବୁ ସୁବିଧା ଉପଭୋଗ କରୁଛନ୍ତି ଏବଂ ପୂର୍ବ ପରି ଯାତ୍ରୀ ଉତ୍ସାହିତ ଅଛନ୍ତି କି ବସ୍ ଚଳାଚଳକୁ ନେଇ? ନିଶ୍ଚିତ ଆମେ କହିପାରିବା ଯେ ଯାତ୍ରୀମାନେ ବର୍ତ୍ତମାନ ଆଶ୍ୱସ୍ତ ଅନୁଭବ କରୁଛନ୍ତି, କାରଣ ଘରୋଇ ବସ୍ ମାଲିକ ସଂଘର ଜିଦି ରହିଲା। ସେମାନେ ଯେଉଁ ନିଷ୍ପତ୍ତି ନେଇଥିଲେ, ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ଯେଉଁମାନେ ସେମାନେ ଯେଉଁ ବିରୋଧ କରିଥିଲେ, ଶେଷରେ ତାଙ୍କର ଜିଦ୍ ହିଁ ରହିଲା। କାରଣ ସେମାନେ ଚାହୁଁଥିଲେ ଯେ ଏଇ ସିଟି ବସ୍ ଷ୍ଟାଣ୍ଡରୁ ହିଁ ବସ୍ ଚଳାଚଳ କରାଯିବ। ଯେତେବେଳେ 26 ତାରିଖରୁ ଏଇ ସିଟି ବସ୍ ଷ୍ଟାଣ୍ଡର ମରାମତି ପାଇଁ ଏହାକୁ ବନ୍ଦ କରି ଦିଆଗଲା, ସେତେବେଳେ ସେମାନେ ହଳଦିଆପଦର ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ମନା କରିଦେଇଥିଲେ, ଆଉ ସେମାନେ ସେଇ ଜିଦ୍ରେ ହିଁ ଅଟଳ ରହିଥିଲେ। ଶେଷରେ ଗତକାଲି ସେମାନେ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ବ୍ରହ୍ମପୁର ବିଧାୟକ, ଗୋପାଳପୁର ବିଧାୟକ, ଭଞ୍ଜନଗରର ଯେଉଁ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ଉପସ୍ଥିତିରେ ସେମାନେ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ଆଉ ଶେଷରେ ମନ୍ତ୍ରୀ ମଧ୍ୟ ରାଜି ହେଲେ ଆଉ ସେମାନଙ୍କୁ ମଧ୍ୟ ଏଲାଉ କରାଗଲା ଯେ ସେମାନେ ପୁଣି ଥରେ ପୂର୍ବପରି ସିଟି ବସ୍ ଷ୍ଟାଣ୍ଡରୁ ବସ୍ ଚଳାଚଳ କରିବେ। ତେବେ ଅନ୍ୟ ଗୋଟେ ଡେଭଲପମେଣ୍ଟ ହେଇଛି ଯେ ସିଟି ବସ୍ ଷ୍ଟାଣ୍ଡରୁ ସେମାନେ ବସ୍ ଚଳାଚଳ କରିବା ପାଇଁ ଯଦିଓ ସେମାନଙ୍କୁ ଅନୁମତି ମିଳିଛି, କିନ୍ତୁ ସେପଟେ ଏକକାଳୀନ ସିଟି ବସ୍ ଷ୍ଟାଣ୍ଡର ମରାମତି କାମ ମଧ୍ୟ ଚାଲିବ। ତ ଏହାକୁ ନେଇ ବର୍ତ୍ତମାନ ବସ୍ କର୍ମଚାରୀମାନେ ସେମାନେ ମଧ୍ୟ ଖୁସି ଅଛନ୍ତି, ଆଉ ବସ୍ ଯେଉଁ ୟୁନିୟନ୍ କଥା ଆମେ କହୁଛେ, ବସ୍ ଘରୋଇ ମାଲିକ ସଂଘ, ସେମାନେ ମଧ୍ୟ ଖୁସି ଅଛନ୍ତି। ଏପଟେ ଯାତ୍ରୀମାନେ ମଧ୍ୟ ଖୁସି ଅଛନ୍ତି, କାରଣ ଯାତ୍ରୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେମାନଙ୍କୁ ହଳଦିଆ ପଦର ଯିବାକୁ ପଡ଼ୁଥିଲା, ବିଭିନ୍ନ ଛକରେ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା, ଛୋଟ ଛୋଟ ଗାଡ଼ିରେ ସେମାନଙ୍କୁ ଅଧିକା ଟଙ୍କା ଦେଇ ଯିବାକୁ ପଡ଼ୁଥିଲା। ତ ବର୍ତ୍ତମାନ ଆମେ ପଚାରିବା ଯେଉଁ ଯାତ୍ରୀମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ ଆଜ୍ଞା। ବର୍ତ୍ତମାନ ବସ୍ ଏଠିରୁ ପୁଣି ଥରେ ଚଳାଚଳ କଲା, କ'ଣ କହିବେ? କ'ଣ ଅସୁବିଧା ହେଉଛି ଯାତ୍ରୀ ନୁହନ୍ତି ଆପଣ? ରୋଡ୍ ଘାଟ ଜାମ୍ ହେଉଛି, ବାଇକ୍ ଯିବା ଆସିବା ଅସୁବିଧା, ଲୋକମାନେ ଯିବା ପାଇଁ ଅସୁବିଧା ହେଉଛି, ଜଲ୍ଦି ଶୀଘ୍ର ବସ୍ ଷ୍ଟାଣ୍ଡ। ଆପଣ କ'ଣ ସେଇ ଅସୁବିଧା ଆଉଥରେ ସେମିତି କଣ୍ଟିନ୍ୟୁ କରିବେ କି? ଆପଣଙ୍କର ସିଟି ବସ୍ ଷ୍ଟାଣ୍ଡରୁ ବସ୍ ଚଳାଚଳ ଯେତେବେଳେ କରୁନଥିଲା ସେତେବେଳେ ଯାତ୍ରୀ ହିସାବରେ ଆପଣ ଅସୁବିଧା କହୁଥିଲେ, ବର୍ତ୍ତମାନ ପୁଣି ଥରେ ଏଠୁ ବସ୍ ଚଳାଚଳ କଲା, ଆଉଥରେ ସେ ଅସୁବିଧା କଥା କହୁଛନ୍ତି? ଯାତ୍ରୀମାନେ ସେତେ ଅସୁବିଧା ହେଉଛନ୍ତି ନା ହଳଦିଆ ପଦର ଯିବା ପାଇଁ, ସେଥିପାଇଁ ତ ଏଠୁ ସିଟି ବସ୍ ଷ୍ଟାଣ୍ଡରୁ ବସ୍ ଚଳାଚଳ କଲା। ସେଥିପାଇଁ ଆମେ ଅନୁରୋଧ କହୁଛୁ ଯେ ବସ୍ ଷ୍ଟାଣ୍ଡ ଚାଲୁ ଚାଲୁ ରଖ କହୁଛୁ, ଆଉ କ'ଣ କହିବୁ? ଆଉ ଚାଲୁ କରାଯାଉଛି, ଯେଉଁ ଖୋଳି ଦିଆହେଇଛି ଦୁଇଟାରେ ଯେଉଁ ପ୍ରବେଶ ପଥ ଖୋଳି ଦିଆହେଇଛି, ସେ ପ୍ରବେଶ ପଥକୁ ପୁଣି ଥରେ ବର୍ତ୍ତମାନ ମରାମତି କରାଯିବ। ଅନ୍ୟପଟେ ଯେଉଁ ବସ୍ ଷ୍ଟାଣ୍ଡର ନବୀକରଣ ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ, ସେମାନେ ମଧ୍ୟ ସେଇ କାମ ମଧ୍ୟ ଏକକାଳୀନ ଚାଲୁ କରିବେ, କ'ଣ କହିବେ ଆଜ୍ଞା? ବସ୍ କର୍ମଚାରୀ ହିସାବରେ କ'ଣ କହିବେ ଆଜ୍ଞା? ବହୁତ ଖୁସି, ବର୍ତ୍ତମାନ ଯେଉଁ ଲୋକଙ୍କର ଅସୁବିଧା ଥିଲା ହଳଦିଆ ପଦର ଯାଇକି ଲୋକମାନେ ଯେଉଁ ଅସୁବିଧା ଫେସ୍ କରୁଥିଲେ, ଯାହାର 200 ଟଙ୍କାର ଖର୍ଚ୍ଚରେ ହେଇଯାଉଥିଲା, ସିଏ ବର୍ତ୍ତମାନ 500 ଖର୍ଚ୍ଚ କରୁଥିଲା ହଳଦିଆ ପଦର ଯାଇକିରି। କିନ୍ତୁ ବର୍ତ୍ତମାନ ଯେଉଁ ବସ୍ ଷ୍ଟାଣ୍ଡ ଏଇଠି ଚାଲିଲା, ଏଇଠିର ଦୋକାନ ବଜାର ଲୋକଙ୍କୁ ବହୁତ ସୁବିଧା ହେଲା, ମେଡ଼ିକାଲ ଏସବୁ ଯିବା ପାଇଁ ବହୁତ ସୁବିଧା ହେଲା, ଆଉ ଏଇଟା ଗୋଟେ ଭଲ ନିଷ୍ପତ୍ତି ହେଲା ଆଜ୍ଞା। ଯାହା ହଉ, କିନ୍ତୁ ତା ସହିତ ସିଟି ବସ୍ ଷ୍ଟାଣ୍ଡ ଯେଉଁ ଭାଙ୍ଗି ରୁଜି ଯାଇଛି ବୋଲି ଆପଣମାନେ ବାରମ୍ବାର ଅଭିଯୋଗ କରୁଥିଲେ, ତାର ମଧ୍ୟ ମରାମତି କାମ ହେବା ଦରକାର ନା? ହଁ ନିଶ୍ଚୟ ନିଶ୍ଚୟ ଆଜ୍ଞା, ଆଉ ମରାମତି ହେଇ କିଛିଟା ଉନ୍ନତି ହେବ ସେଇଟା ଆମେ ସମସ୍ତେ ମଧ୍ୟ ଚାହୁଁଛୁ, ଆଉ ଏଇଟା ହେଲେ ବହୁତ ଭଲ ହେଇଥାନ୍ତା। ସେଥିରୁ ଆଉ କିଛି ଯାତ୍ରୀ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ପଚାରିବା କ'ଣ କହିବେ ଆଜ୍ଞା? ବସ୍ ଆଉ ଥରେ ଚଳାଚଳ କଲା, ଏଠୁ ଲୋକମାନେ ଜନସାଧାରଣ ବହୁତ ଖୁସିରେ ଅଛନ୍ତି, ଯେମିତି ଅସୁବିଧା ଯାହା ହଉ ପଛରେ ଖୁସି। ଅସୁବିଧା କ'ଣ? ବର୍ତ୍ତମାନ ଏଇ ବସ୍ ଷ୍ଟାଣ୍ଡରୁ ବାହାରିଲା ଗାଡ଼ି, ଶୁଣନ୍ତୁ, ଆମେ ଜାଣିଛୁ ଦୀର୍ଘ ବର୍ଷ ଧରି ଗୋଟେ ଅଭିଯୋଗ ଆସୁଥିଲା ଯେ ବସ୍ ଷ୍ଟାଣ୍ଡଟା ଭାଙ୍ଗି ରୁଜି ଯାଇଛି, ତାର ନିର୍ମାଣ କାମ କରାଯାଉନି। ବସ୍ ଘରୋଇ ମାଲିକ ସଂଘ ସେମାନେ ମଧ୍ୟ ଅଭିଯୋଗ କରିଥିଲେ, ଆଜ୍ଞା ଆମେ ଟିକସ ଦେଉଛୁ କିନ୍ତୁ ତାର ମରାମତି କାମ କରାଉନି। ଯେତେବେଳେ ଜିଲ୍ଲା ପ୍ରଶାସନ ମରାମତି କାମ କରିବା ପାଇଁ ପଦକ୍ଷେପ ନେଲେ, ସେତେବେଳେ ପୁଣି ଥରେ ଗୋଟେ ବିରୋଧ ଆସିଲା। ଦେଖନ୍ତୁ, ସେ ହଳଦିଆପଦର ଯେଉଁ ବସ୍ ଷ୍ଟାଣ୍ଡ ଅଛି, ସେଠି ଲୋକମାନଙ୍କର କିଛି କୌଣସି ପ୍ରକାର ସୁବିଧା ନାହିଁ, ଯିବା ଆସିବା କରିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। କୋର୍ଟ ରହିଲା ଏପଟେ, ମେଡ଼ିକାଲ ରହିଲା ଏପଟେ, ସବୁକିଛି ଅଫିସ୍ ପତ୍ର ରହିଲା ଏପଟେ, ଲୋକମାନଙ୍କ ସେଠି ଯିବା ଆସିବାର କୌଣସି ପ୍ରକାର, ସେଥିପାଇଁ ଲୋକମାନେ ଖୁସି ଏବେ ବର୍ତ୍ତମାନ ସମସ୍ତେ ଏବେ ଖୁସି। କ'ଣ କହିବି ଆଜ୍ଞା?
କ'ଣ ଆସୁଛି ଆପଣଙ୍କ ପ୍ରତିକ୍ରିୟା? ବର୍ତ୍ତମାନ ଯେଉଁ ବସ୍ ଷ୍ଟାଣ୍ଡ ବନ୍ଦ ଥିଲା ବୋଲି ଲୋକମାନେ ଟିକେ ନାରାଜ ଥିଲେ, ଲୋକମାନେ ଟିକେ ଅସନ୍ତୋଷ ବ୍ୟକ୍ତ କରୁଥିଲେ, ବସ୍ ଘରୋଇ ମାଲିକ ସଂଘ ମଧ୍ୟ ବିରୋଧ କରୁଥିଲେ, ଏବେ ପୁଣି ଥରେ ଚାଲୁ ହେଲା, ଠିକ୍ ହେଉଛି ଭାବୁଛନ୍ତି କି? ବର୍ତ୍ତମାନ ଚାଲୁ ହେଲା କି ଜାଣିନି, ମୁଁ ତ ନଥିଲି ନା, କୁଆଡ଼େ ଯାଇଥିଲେ? ନା, ଏବେ ଆପଣ ଆସିଛନ୍ତି, ଏବେ ଦେଖୁଛନ୍ତି, ଆପଣଙ୍କ ଆଖି ଆଗରେ ବସ୍ ଯାକ ଯିବା ଆସିବା କରୁଛି, ଆପଣ ଆଉ ଥରେ ପ୍ରଶ୍ନ କରୁଛନ୍ତି ବସ୍ ଚାଲୁଛି କି ବୋଲି? ଆପଣ ଦେଖନ୍ତୁ କ'ଣ ଦେଖୁଛନ୍ତି ଏଠି ଠିଆ ହେଇକି? ହଁ, ଯାତ୍ରୀମାନେ କ'ଣ ଅସୁବିଧା ହେଉଛି ସେ ବିଷୟରେ କହିବାକୁ ଚାହୁଁଛନ୍ତି ତ ମୋତେ? ତ ଏବେ ତ କ'ଣ ବସ୍ ଷ୍ଟାଣ୍ଡ ବାହାରେ ଅଛନ୍ତି କି, ତ ଯାତ୍ରୀ କିଛିଟା ସୁବିଧା ହେଉଥିବ, ତଥାପି ଯଦି ଏଇଟା ସଲ୍ଭ ଯେତେ ଶୀଘ୍ର ହେଇପାରିବ ତାହେଲେ ଯାତ୍ରୀମାନଙ୍କ ସୁବିଧା ହେଇପାରିବ, ତାପରେ ଟ୍ରେନ୍ରେ ବି ଯେଉଁ ଗହଳି, ବସ୍ର ଗହଳି, ସେ ଗହଳିଟା କମିଯାଇପାରିବ, ତ ଆର ନିଶ୍ଚିତ ଗୋଟେ ଶୀଘ୍ର ସମାଧାନ ଦରକାର। ସମାଧାନ ଗୋଟେ ପ୍ରକାର କରାଯାଇଛି, କାରଣ ବର୍ତ୍ତମାନ ଯେଉଁ ସିଟି ବସ୍ ଷ୍ଟାଣ୍ଡକୁ 26 ତାରିଖରୁ ବନ୍ଦ କରିଦିଆଯାଇଥିଲା, ପୁଣି ଥରେ ଗାଡ଼ି ବର୍ତ୍ତମାନ ଚଳାଚଳ କରୁଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ନେବା ଦରକାର, ଯେ ଯେଉଁ ମରାମତି କାମ କଥା ଯେଉଁ ଉଠିଥିଲା, ଯେଉଁ ପ୍ରସଙ୍ଗକୁ ନେଇକି ବସ୍ ଷ୍ଟାଣ୍ଡକୁ ବନ୍ଦ କରିଦିଆଯାଇଥିଲା, ତାର ମଧ୍ୟ ହେବା ଦରକାର, ଯାହାଫଳରେ କି ସମସ୍ତେ ତାର ସୁବିଧା ପାଇପାରିବେ। କ'ଣ କହିବେ? ବସ୍ ଷ୍ଟାଣ୍ଡ ପୁଣି ଏଇଠୁ ଚାଲୁ ହେଲା, ଲୋକ ବସ୍ଟା ଏଇଠି ଚାଲୁ, ଲୋକ ଯେଉଁ ସୁବିଧା ପାଉଛନ୍ତି ସେଇଠି ସେ ସୁବିଧା ନାହିଁ, ଲୋକଙ୍କ ରହିବା କୋଟି କୋଟି ଟଙ୍କାରେ ବ୍ୟୟରେ ସେଠି କରାହେଲା, ଏତେ ବଡ ସୁନ୍ଦର ବସ୍ ଷ୍ଟାଣ୍ଡ ତିଆରି କରାହେଲା, ସତ ସେଠି ସୁବିଧା କାହିଁ ଆଜ୍ଞା? ଲୋକଙ୍କ କମ୍ୟୁନିକେସନ କାହିଁ? ଯୋଉ ରାସ୍ତାରେ ଯିବ ଗାଡି, ଯେତେବେଳେ କି ଗୋଟେ ପ୍ରକଳ୍ପ କରିବା ଦରକାର ସେତେବେଳେ ତାର ଜାଗା ରହିବା ଦରକାର, ଜାଗା ରହିଲେ ସେ ପ୍ରକଳ୍ପ ହେଇପାରିବ। ଆପଣ ଭୁଲି ଯାଉଛନ୍ତି ବୋଧେ, ଭୁବନେଶ୍ୱରରେ ମଧ୍ୟ ଟାଉନ ଭିତରେ ବସ୍ ଷ୍ଟାଣ୍ଡ ଥିଲା, କିନ୍ତୁ ସେଟା ପୁଣି ଥରେ ବରମୁଣ୍ଡାରେ କରାହେଲା, ସେଠି ମଧ୍ୟ ଲୋକ ଗ୍ରହଣ କଲେ, ଲୋକ ମଧ୍ୟ ଯିବା ଆସିବା। ବରମୁଣ୍ଡାକୁ ଗାଡି ଭିତରକୁ ଯାହା ସଙ୍ଗରେ ଯୋଉ ସୁବିଧାଟା ଅଛି, ଏ ସୁବିଧାଟା ଏଇଠି ତିଆରି ହେଇଛି କି? ଅନୁରୋଧ କରିବା ଜିଲ୍ଲା ପ୍ରଶାସନ ମଧ୍ୟ ସେଥିରେ ହସ୍ତକ୍ଷେପ କରନ୍ତୁ। ଆପଣ ଯୋଉ କହୁଛନ୍ତି ଜାତୀୟ ରାଜପଥ ଉପରେ ଗାଡି ଗଲେ ବହୁ ପରିମାଣରେ ଗାଡି ଗଲେ ଟ୍ରାଫିକ ଜାମ୍ ହବ ଆଉ ଅସୁବିଧା ମଧ୍ୟ ହବ, ନିଶ୍ଚିତ ଆମେ ଆଶା କରୁ ଜିଲ୍ଲା ପ୍ରଶାସନ ମଧ୍ୟ ତା ଉପରେ ଦୃଷ୍ଟି ଦେବେ। ନିହାତି ଭାବେ ପ୍ରକାଶ, ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଆପଣ କହୁଥିଲେ ଆପଣ ଯେ ବର୍ତ୍ତମାନ ବ୍ରହ୍ମପୁର ସିଟି ବସ୍ ଷ୍ଟାଣ୍ଡରୁ ବସ୍ ଗଡ଼ିଛି ଏବଂ ଏଥିରେ ଲୋକ ସନ୍ତୋଷ ଅଛନ୍ତି, କିନ୍ତୁ ଯେଉଁ ପ୍ରଶାସନ ଯେଉଁ ଉଦ୍ୟମ କରିଥିଲା ସିଟି ବସ୍ ଷ୍ଟାଣ୍ଡକୁ ନୂତନ ଭାବେ ଗଢ଼ିବାକୁ ଉଦ୍ୟମ କରିଥିଲା ଏବଂ ଏଥିପାଇଁ ହଳଦିଆପଦର ବସ୍ ଷ୍ଟାଣ୍ଡରେ କୋଟି କୋଟି ଟଙ୍କା ବ୍ୟୟ କରି ଏକ ନୂତନ ବସ୍ ଷ୍ଟାଣ୍ଡ ମଧ୍ୟ ନିର୍ମାଣ ହୋଇଥିଲା, କିନ୍ତୁ ଲୋକେ ସେଠାକୁ ଯିବା ପାଇଁ ଅସନ୍ତୋଷ ବ୍ୟକ୍ତ କରୁଥିଲେ ଏବଂ ଲୋକଙ୍କୁ ଅନେକ ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡ଼ୁଥିଲା। ଯଦି ଲୋକ କହୁଛନ୍ତି, ଲୋକଙ୍କ କହିବା ଅନୁସାରେ ଯାହା ଆମେ ଲକ୍ଷ୍ୟ କରୁଛୁ ଯେ ଜାଣିପାରୁଛୁ, ଲୋକମାନେ କହୁଛନ୍ତି ଯେ ବର୍ତ୍ତମାନ ସିଟିରୁ ହଳଦିଆପଦରକୁ ଯିବାକୁ କୌଣସି ଯାତାୟାତ ସୁବିଧା ନାହିଁ, କମ୍ୟୁନିକେସନ୍ ପ୍ରୋବ୍ଲେମ୍ ପାଇଁ ଲୋକମାନେ ହଳଦିଆପଦରକୁ ଯିବାକୁ ପସନ୍ଦ କରୁନାହାନ୍ତି ଏବଂ ଅନେକ ଖର୍ଚ୍ଚାନ୍ତ ମଧ୍ୟ ତାଙ୍କୁ ହେବାକୁ ପଡ଼ୁଛି। 200 ଟଙ୍କା ଜାଗାରେ ତାଙ୍କୁ 500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି, ଏଥିପାଇଁ ଲୋକମାନେ ହଳଦିଆପଦର ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ରାଜି ହେଉନଥିଲେ ଏବଂ ଏବେ ପୁଣି ଥରେ ସିଟି ବସ୍ ଷ୍ଟାଣ୍ଡରୁ ବସ୍ ଚଳାଚଳ ହେବା ପରେ ଲୋକମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଲୋକମାନେ ଅନେକ ଖୁସି ଅଛନ୍ତି। ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।